ସାର୍ ଏଇଟା କ'ଣ ମାନେ ଏ ପ୍ରୋଗ୍ରାମଟା କ'ଣ? ଏଇଟା ହେଉଛି ଗୋଟେ ଆମର ୱିଥ୍ ସପୋର୍ଟ ଅଫ୍ ଆମାଜନ୍ ସେଣ୍ଟର ଫର୍ କାଟାଲାଇଜିଂ ଚେଞ୍ଜ। ଆଜ୍ଞା। ସେଣ୍ଟର ଫର୍ କାଟାଲାଇଜିଂ ଚେଞ୍ଜ ପ୍ରୋଗ୍ରାମଟା କରୁଛି ୱିଥ୍ ସପୋର୍ଟ ଅଫ୍ ଆମାଜନ୍, ହେଲା, ଯେଉଁଥିରେ କି ତାର ଗୋଟେ ରିଡିଂ କର୍ଣ୍ଣର ଡୋନେଟ୍ ପ୍ରୋଭିଜନ୍ ଅଛି, ସେଇ ରିଡିଂ କର୍ଣ୍ଣର ଆମେ ବା ସ୍କୁଲକୁ ଡୋନେଟ୍ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମ୍ପୂର୍ଣ୍ଣ ଟିମ୍କୁ ପୁରା ବହୁତ ଧନ୍ୟବାଦ। ଆପଣମାନେ ବି ଆମାଜନ୍ରୁ ସବୁ ଜିନିଷ କିଣନ୍ତୁ, ଆମାଜନ୍କୁ ଲାଭବାନ ହେବାକୁ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମ ବିଦ୍ୟାଳୟକୁ ଆମାଜନ୍ର ଜଣେ ନିର୍ଦ୍ଦେଶକ ଆସୁଛନ୍ତି ଆମ ବିଦ୍ୟାଳୟକୁ, ସେଥିପାଇଁ ଆମ ଶିଶୁମାନେ ସ୍ୱାଗତରେ ଠିଆ ହୋଇଛନ୍ତି, ପ୍ରଧାନ ଆଚାର୍ଯ୍ୟ ଠିଆ ହୋଇଛନ୍ତି, ଆଉ ଗୁରୁମାମାନେ ମଧ୍ୟ ସମସ୍ତେ ଅପେକ୍ଷାରେ ଅଛନ୍ତି, କିଛି ସମୟ ପରେ ଆସି ପହଞ୍ଚିବେ। ଗୁରୁଜୀ ଆସୁଛନ୍ତି, ଅତିଥି ଆସୁଛନ୍ତି, ସମସ୍ତେ ଏଥିପାଇଁ ଅପେକ୍ଷାରେ ଅଛନ୍ତି। ଭଲକି ଶଙ୍ଖ ଫୁଙ୍କିବ, ହେଲା, ଯେମିତି ଅତିଥି ପୁରା ଖୁସି ହୋଇଯିବେ। ବିଳମ୍ବ କଲେଣି ଆମ ପିଲାମାନେ, ଏପଟେ ତ ଛାଇରେ ମାନେ ଠିଆ ହୋଇଛନ୍ତି, ଆଙ୍କୁ କିଛି କଷ୍ଟ ନାହିଁ। ଏଇ ଭଉଣୀମାନେ ଆମର ପୁରା ଖରାରେ ଠିଆ ହୋଇଛନ୍ତି, ଖରା ହେଲାଣି, ଖରା ହେଉଛି, ଛାଇକି ପଳେଇବ। ଏଇ ଭଉଣୀମାନଙ୍କୁ ଟିକିଏ ଖରା ଛାଇ ହେଉଛି ମାନେ ଟିକିଏ କଷ୍ଟ ଲାଗୁନି, କିଛି ନାହିଁ। ଏଇ ଭଉଣୀମାନେ ଆମର ଠିକ୍ରେ ଠିଆ ହୋଇଛନ୍ତି, ଅତିଥି ଆମର ଆସୁନାହାନ୍ତି, ସେଥିପାଇଁ ପିଲାମାନେ ଅପେକ୍ଷା କରି ପୁରା ହାଲିଆ ହୋଇଗଲେଣି। ଗୁରୁମା କିଛି ପାଣିର ବ୍ୟବସ୍ଥା କରନ୍ତୁ, ଭିଟାମିନ୍ ଡି ମିଳୁଛି, ଭିଟାମିନ୍ କେ ଡି ନା କେ ଡି ତ ଠିକ୍ ଜାଣିଛନ୍ତି ପିଲାମାନେ, ପାଠ ଠିକ୍ ପଢ଼ିଛନ୍ତି ବିଜ୍ଞାନ। ଆମାଜନ୍ର ଆଉ ଜଣେ ଅତିଥି ଆସିବେ ତ ଆସିନାହାନ୍ତି, ପିଲାମାନେ ଆସିକି ବୌଦ୍ଧ କ୍ଲାସ୍ରେ ଅପେକ୍ଷା କରିଛନ୍ତି, ତ ତାଙ୍କର ବହୁତ ମନ ଦୁଃଖ ହେଉଛି। କ'ଣ ପାଇଁ ନା ସେମାନେ ଏବେ ବଡ଼ ହୋଇଗଲେଣି, ଆଉ ତାଙ୍କର ଜନ୍ମଦିନ ଆମେ ପାଳିପାରୁନୁ, ଆଉ ତାଙ୍କ ଭିଡ଼ିଓଟା ୟୁଟ୍ୟୁବ୍କୁ ଯାଇପାରୁନି, ସେଇଥିପାଇଁ ତାଙ୍କ ମନ ବହୁତ ଦୁଃଖ। ଆସନ୍ତୁ ପିଲାଙ୍କୁ ପଚାରିକି ବୁଝିବା କ'ଣ ପାଇଁ ତାଙ୍କର ମନ ଦୁଃଖ, କୁହ, କିଏ କହିପାରିବ, କୁହ କ'ଣ ପାଇଁ ମନ ଦୁଃଖ ରାଜଲକ୍ଷ୍ମୀ, କୁହ। ନା ନା ସେ କଥା ନୁହଁ, ତମର ମନ ଦୁଃଖ ହେଉଛି ନା, ସେତେବେଳେ ଏମିତି ମୋବାଇଲ ଥିଲେ ତମର ଭିଡ଼ିଓ ହେଇଥାନ୍ତା କି ନାହିଁ, ସେଇଥିପାଇଁ ମନ ଦୁଃଖ ତ। ହଁ କ'ଣ ହେଇଛି କୁହ, କୁହ ଗୁରୁମା, କିଏ କହିବ, କୁହ। ବହୁତ ମନ ଦୁଃଖ, ପିଲାମାନେ ସେଇଟାକୁ ବହୁତ ମିସ୍ କରୁଛନ୍ତି। ଆଉ କିଏ କ'ଣ କହିବ, କୁହ କୁହ, କହ କହ ଜଲ୍ଦି କୁହ। ହଁ ଆଚ୍ଛା, ଆଉ କିଏ କୁହ, କହୁନ, କୁହ ଜଲ୍ଦି, କୁହ, କହିବନି କେହି, ମନ ଦୁଃଖ ହେଉନି, ମନ ଦୁଃଖ ହେଉଛି ତ, ବହୁତ ମନ ଦୁଃଖ ହେଉଛି, କହୁନ, ହଁ କହ, ହଁ ହେ ଲାଜ ମାଡ଼ୁଛି କହିବାକୁ, ହଁ କହିବନି କେହି ତ, ମାସ୍କ ଖୋଲ, କହ ଦାନ୍ତ ଘଷିନି, ଏଥିପାଇଁ ମାସ୍କ ପିନ୍ଧିଛି ନା, ତାପରେ ଯିଏ ମାସ୍କ ପିନ୍ଧିଛି ଦାନ୍ତ ଘଷିନି, ଦେଖ ଭିତରେ କିଏ ମାସ୍କ ପିନ୍ଧିଛି। ହଁ ତାପରେ ତମେ ତମ ପୁରୁଣା ଦିନକୁ ସବୁ ମନେ ପକାଉଛ ଯେ ଗୁରୁମା ଏମିତି କରୁଥିଲେ, କିନ୍ତୁ ଆମର ନାହିଁ, ଏବେ ପିଲାମାନଙ୍କର ସବୁ ହେଇପାରୁଛି ନାହିଁ, ଏବେ ଯୁଗ ବଦଳିଲାଣି, ତା ସାଙ୍ଗରେ ସମୟ ବି ବଦଳିଲାଣି, ତ ପିଲାମାନଙ୍କର ହେଇପାରୁଛି, ତମର ହେଇପାରୁନି, ମନ ଦୁଃଖ କରନି, ତମ ପିଲା ଛୁଆ ଆମ ସ୍କୁଲରେ ପଢ଼ିବେ, ସେତେବେଳେ ପୁଣି ତମ ଭିଡ଼ିଓ ବନାଇକି ପଠାହବ, ତମେ ଯେତେବେଳେ ଖୁସି ହେବ ଦେଖିକି, କ'ଣ ତମେ ତମ ପିଲାଙ୍କ ସାଙ୍ଗରେ ଆସିବ ଆମ ସ୍କୁଲକୁ।
କିଛି କହୁନ ଆଉ ସବୁବେଳେ ଝଗଡ଼ା ହେଉଛି ଆମର ଭିଡ଼ିଓ ହେଉଛି ତମର ସେତେବେଳେ ଭିଡ଼ିଓ ନଥିଲା ସବୁବେଳେ ଘରେ ଝଗଡ଼ା ଝଗଡ଼ା ସାନ ଭାଇ ଝଗଡ଼ା କରୁଛି ନା ଦେଖିଲେ ଭାଇ ବି ଝଗଡ଼ା କଲାଣି ଦେଖ ତମ ବେଳେ ଭିଡ଼ିଓ ହେଉନଥିଲା ଆମ ବେଳେ ଭିଡ଼ିଓ ହେଉଛି ଦେଖିଲ ନା ହଁ ହଁ ଯେତେ ବଡ଼ ହଉଥିବ ସେତେ ଦେଖିକି ଖୁସି ଲାଗିବ ପୁରୁଣା ଦିନ ଗୁଡ଼ାକ ସବୁବେଳେ ମନେ ରହେ ଆଉ ଖୁସି ବି ଲାଗେ ହଁ ନା ନାଇଁ କୁହ ଏଇ ଭିଡ଼ିଓଟା ଯେତେବେଳେ ତମେ ଦେଖିବ ପଛରେ ବି ତମେ କେତେ ଖୁସି ଲାଗିବ ଆସିବନି ହଁ ବଢ଼ିଆ ବଢ଼ିଆ ଜିନିଷ କରେ କହିପାରିବୁନି ହଁ ଯେ ପୁଣି ବୌଦ୍ଧ କ୍ଲାସ୍ରେ ବସିଥିଲ ବୋଲି ନାଇଁ ତମେ ପୁରୁଣା ଦିନଟାରେ ବୌଦ୍ଧରେ ଆମେ ଏମିତି ପଢ଼ୁଥିଲୁ ବୋଲି ନାଇଁ ହଉ ତମେ ଯାଉ ଏଇ ନାଁରେ ତ ମୋତେ ମନେ ରଖିବ ନା ଯୁଆଡ଼େ ଗଲେ ବି ତାଇ ଗୁରୁମାଙ୍କୁ ମନେ ରଖିବ ହଁ ତ ମୋତେ ଭୁଲି ହେବନି କାରଣ ମୋ ଛୁଆମାନେ ମୋତେ ଏତେ ଭଲ ପାଉଛନ୍ତି ସତରେ ହଁ ହଉ ସମସ୍ତଙ୍କୁ ଧନ୍ୟବାଦ ହଉ ଅତିଥି ଆସିଲେ ପୁଣି ଯିବା ବାହାରକୁ ଭିଡ଼ିଓ ବନେଇବା ପାଇଁ ଆଉ ହେଲା ଛୋଟ ଥିଲେ ଛୋଟ ଛୋଟ ଏବେ ପିଲାମାନଙ୍କର ଚୁଟି ଏତେ ସୁନ୍ଦର ବଢ଼ିକି ବେଣୀ କରିଛନ୍ତି ଲୁଚାଇ ଦେଉଛନ୍ତି କାରଣ ନଜର ପଡ଼ିଯିବ ବୋଲି ସେ ତା ଆଗକୁ ଲୁଚାଇ ଦେଉଛି ହଁ ଏ ସି ଦେଖିଗଲା କେତେ ଲମ୍ବା ବେଣୀ ହେଲା ଇଏ ପୁରା ଲୁଚାଇ ଦେଉଛି ପଛକୁ ପଛକୁ ଲୁଚାଇ ଦେଉଛି ପଛକୁ କାଳେ ନଜର ପଡ଼ିଯିବ ବୋଲି ଚୁଟି ପୁରା ହଁ ପୁରା ବଢ଼ିଆ ହେଇଛି ଏତେ ସୁନ୍ଦର ଚୁଟି ହେଇଛି ହଁ ପିଲାମାନଙ୍କର ଆମ ପିଲାମାନେ ବହୁତ ବଢ଼ିଆ ବଢ଼ିଆ ବେଣୀ ସବୁ ପକେଇକି ଆସୁଛନ୍ତି ପୁରା ସୁନ୍ଦର ବେଣୀ ଦେଖି ଆଗକୁ ସବୁ ପକେଇଲ ହଁ ଟାଣିବାନି କେହି କା ଚୁଟି ଟାଣିବାନି ତରଫରୁ ଆମ ବିଦ୍ୟାଳୟକୁ ମିଳିଛି ବୁକ୍ ସେଲ୍ଫ ତା ସହିତ ଗୁରୁଜୀ ଫଟୋ ଉଠାଉଛନ୍ତି ପିଲାମାନଙ୍କର